ବର୍ଷାର ତାଣ୍ଡବ, ଧସିଲା ପାହାଡ଼, ମାଡ଼ି ଆସିଲା ମାଟି ଅତଡ଼ା, ଏହି ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ନୂଆଗଡ଼ର। ଦେଖନ୍ତୁ କିଭଳି ବନ୍ୟାରେ ବୁଡ଼ି ରହିଛି ପୁରା ଅଞ୍ଚଳ। ଏକର ଏକର ଜମିରେ ମାଡ଼ି ଯାଇଛି ବନ୍ୟା ପାଣି, ପି ଅନ୍ତରଡ଼ାରେ ପାହାଡ଼ ଧସିଯିବାରୁ ମାଡ଼ି ଆସିଛି ମାଟି ଅତଡ଼ା। ସେହିପରି କିଛି ସ୍ଥାନରେ ଘରଦ୍ୱାର ଭାଙ୍ଗିଥିବା ବେଳେ ବଡ଼ ବଡ଼ ଗଛ ବି ଉପୁଡ଼ି ଯାଇଛି। କିଛି ସ୍ଥାନରେ କଲଭର୍ଟ ଧୋଇଯିବାର ଦୃଶ୍ୟ ବି ସାମ୍ନାକୁ ଆସିଛି। କେରେଡାଙ୍ଗ ପଞ୍ଚାୟତର ମାଣ୍ଡିରି ନିକଟବର୍ତ୍ତୀ ରାସ୍ତା ସମ୍ପୂର୍ଣ୍ଣ ଧୋଇଯାଇଛି। ଲଘୁଚାପ ଜନିତ ଲଗାଣ ବର୍ଷାରେ ପାହାଡ଼ି ଦୁର୍ଗମ ଇଲାକାର ଅବସ୍ଥା ସାଂଘାତିକ। ଗୁଣୁପୁର ବ୍ଲକ ଅନ୍ତର୍ଗତ ପିଣ୍ଡାଗୁଡ଼ି ଗାଁ ନିକଟରେ ଏକ କଲଭର୍ଟ ଧୋଇଯିବାରୁ ଗୁଣୁପୁର ଓ ଗଜପତି ଜିଲ୍ଲାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିଭଳି ପାହାଡ଼ି ନାଳପାଣି ଭୀମପୁରସ୍ଥିତ ଏକ ଆବଶ୍ୟକ ବିଦ୍ୟାଳୟର ପାଚେରୀ ଭାଙ୍ଗି ବିଦ୍ୟାଳୟ ଭିତରେ ପଶିବାରୁ 5 ଫୁଟ ଉଚ୍ଚର ଲହଡ଼ି ମାରୁଛି। ଟିଟିମିରି, ଭୀମପୁର, ଶଗଡ଼ା, ଆବଡ଼ା ପ୍ରଭୃତି ପଞ୍ଚାୟତରେ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହେବା ସହ ବାଲି ଚଲିଯାଇଛି। ଲୋକମାନଙ୍କର ବହୁତ ଅସୁବିଧା ଅଛନ୍ତି, ଆହୁରି ମେଡିକାଲ ଯିବା ପାଇଁ ବି ଆହୁରି ଲୋକମାନଙ୍କର ଆହୁରି ହଇରାଣ ଅଛନ୍ତି, ଆହୁରି ଖାଇବା ପିଇବା ପାଇଁ ବି ହଇରାଣ ଅଛନ୍ତି, ଯାହାଫଳରେ ଯାହା ଗାଁରେ ଭୁଶୁଳି ଯାଉଛି, ଡର ଭୟରେ ସେ ଗାଁ ମାନେ ଘରେ ଥାଇକି ଉପାସରେ ରହୁଛନ୍ତି। ମେଡିକାଲ ଯିବା ପାଇଁ ବି ଆଉ ରାସ୍ତା ନାହିଁ, ଯାହା ମେଡିକାଲ ଯିବା ପାଇଁ ବୋଲିକି ଯାହା ସେ ଦୌଡ଼ି ଦୌଡ଼ିକିରି ବା କାଟ ଦୌଡ଼ିକିରି ତାଙ୍କୁ ମାନେ ପାର କରାଉଛି। ଗଞ୍ଜାମରେ ବର୍ଷା ଯୋଗୁଁ ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ, ରାସ୍ତା ଉପରେ ଆଣ୍ଠୁଏ ଲେଖାଏଁ ବର୍ଷା ପାଣି। ବିଶେଷ କରି ବେଗୁନିଆପଡ଼ା ବ୍ଲକର ପାଖାପାଖି 5000 ହେକ୍ଟରରୁ ଅଧିକ ଧାନ ଚାଷ ପ୍ରଭାବିତ ହୋଇଛି। ପ୍ରାୟ ସମସ୍ତ ଖାଲୁଆ ଜମିରେ ପାଣି ଭର୍ତ୍ତି ହେବା ସହ ଧାନ ତଳି ଓ ରୁଆ ହୋଇଥିବା ଧାନ ବୁଡ଼ି ରହିଛି। ଅନ୍ୟପଟେ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଖୋଲିଛି ହୀରାକୁଦ ଡ୍ୟାମ୍। ପ୍ରଥମ ପର୍ଯ୍ୟାୟରେ 5ଟି ଗେଟ୍ ଖୋଲାଯାଇଛି। ତେବେ ହୀରାକୁଦରେ ବନ୍ୟା ଜଳ ଛଡ଼ାଯିବା ପରେ ମହାନଦୀ ଓ ତାର ଶାଖା ନଦୀଗୁଡ଼ିକ ଫୁଲିବାର ଆଶଙ୍କା ଦେଖାଦେଇଛି। ସେଥିପାଇଁ ତଳମୁଣ୍ଡରେ ବନ୍ୟା ମୁକାବିଲା ପ୍ରସ୍ତୁତି ଆରମ୍ଭ ହୋଇଛି। ସରାଡ଼ି ପାଖରେ 120,000ରେ ପହଞ୍ଚିଲାଣି, ତେଣୁ 107,000 ବର୍ତ୍ତମାନ ଆମର ଇନଫ୍ଲୋ ରହିଛି। ସେଥିପାଇଁ ଆମେ ସେତିକି ଇନଫ୍ଲୋଟାକୁ ଆଗ ପ୍ରଥମେ ଆଡ଼ଜଷ୍ଟ କରିବା ପାଇଁ 5ଟି ଗେଟ୍ ଖୋଲା ରଖୁଛୁ। ଯଦି ଉପର ମୁଣ୍ଡରେ ଅଧିକା ବର୍ଷା ହୁଏ ହୁଏତ ଅଧିକା ଗେଟ୍ ଖୋଲାଯାଇପାରେ। ଯେଉଁ ଏରିଆ ଜଳମଗ୍ନ ହେବାର ଅଛି ସେ ଏରିଆରେ ଲୋକମାନଙ୍କୁ ଆମେ ନିଷ୍କାସନ କରିବା ପାଇଁ, ଲୋକମାନଙ୍କୁ ଉପର ଜାଗାକୁ ସିଫ୍ଟ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ଏବେ ଆମର ଯେଉଁ ପାଖରୁ ଏରିଆ ଅଛି ସବୁ ଏରିଆରେ ମାଇକିଂ ହୋଇଛି। ଆପଣ ଏବେ ବି ଶୁଣୁଥିବେ ସାଇରନ୍ ବାଜୁଥିଲା, 3 ମିନିଟ୍ରୁ ଇଣ୍ଟରଭାଲ୍ରେ ବାଜୁଥିଲା, 30 ସେକେଣ୍ଡରୁ ପଲ୍ସରେ। ତ ସେଇଟା ଆମେ ସମସ୍ତଙ୍କୁ ଇନଫର୍ମ କରୁଛୁ ଯେ ଏ ପାଖରେ ଆସିବା କଥା ନୁହେଁ, ଆଉ ସେଫ୍ଟି କନ୍ସର୍ନ୍ସ ମାନିକି ଚଳିବାର ଅଛି। ମୌସୁମୀ ଟ୍ରପ୍ ଲାଇନ୍ ବର୍ତ୍ତମାନ ପାରାଦ୍ୱୀପ ଉପରେ ଦକ୍ଷିଣ ପୂର୍ବ ଦିଗ ଦେଇ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଲମ୍ବିଛି ଏବଂ ସମୁଦ୍ର ପତନଠାରୁ 1.5 କିଲୋମିଟର ପର୍ଯ୍ୟନ୍ତ ବିସ୍ତାରିତ ହୋଇ ରହିଛି। ଏହାର ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି ଏବଂ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକର ଅନେକ ସ୍ଥାନରେ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। अगला 5 दिन का जो फोरकास्ट है इसमें नेक्स्ट 24 आवर्स में इंटीरियर ओडिशा का डिस्ट्रिक्ट में मोस्ट ऑफ द प्लेसेस में हल्का से मध्यम बारिश और कोस्टल ओडिशा में मेनी प्लेसेस में हल्का से मध्यम बारिश रहेगा। एक दो जगह में पॉसिबिलिटी है हेवी रेनफॉल का, मेनली नवरंगपुर, कालाहांडी, कंधमाल, रायगढ़, नयगढ़, बौद्ध, कटक, अनुगुल, ढेंकनाल, केन्दुझर, मयूरभंज, सुंदरगढ़, ये सब डिस्ट्रिक्ट के अंदर में वर्षा आणिला विपत्ति। लगाणा वर्षा रे भांगी घर द्वार, बुड़ी चाष जमी, ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବ୍ୟାପକ ଚାଷ ଜମି ଜଳମଗ୍ନ। ବ୍ୟୁରୋ ଇନପୁଟ ସହ ସମ୍ବଲପୁରରୁ ମଳୟ ଭୋଇ ଓ ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।